ଦିନେ ଜଣେ ଶିଳ୍ପୀ ଜଙ୍ଗଲରେ ଯାଉ ଯାଉ ଗୋଟିଏ ସୁନ୍ଦର ପଥରଟିଏ ଦେଖିଲା। ଭାବିଲା, ଏଇ ପଥରରୁ ସୁନ୍ଦର ମୂର୍ତ୍ତିଟିଏ ତିଆରି କରିବି। ଯେତେବେଳେ ହାତୁଡ଼ି ଓ ତା ଉପକରଣ ବାହାର କରି ମାରିବାକୁ ଆରମ୍ଭ କଲା, ପଥର କହିଲା, "ମୋତେ ମାର ନାହିଁ, ଆଗକୁ ଯାଅ।" ସେ ପଥରର ଏଇ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ଆଗକୁ ଚାଲିଗଲା ଓ ଦେଖିଲା ଆଉ ଗୋଟିଏ ସୁନ୍ଦର ପଥର। ସେ ପଥରକୁ ମାରି ମାରି ଗାନ୍ଧିଜୀଙ୍କର ସୁନ୍ଦର ମୂର୍ତ୍ତିଟିଏ ତିଆରି କଲା। ଏକା ଏତେ ବଡ଼ ମୂର୍ତ୍ତି ନେଇ ପାରିବ ନାହିଁ, ଏଣୁ ସେ ସହରକୁ ଚାଲି ଆସିଲା। ତିନି ଚାରି ଜଣଙ୍କୁ ସାଙ୍ଗରେ ନେଇ ମୂର୍ତ୍ତି ଆଣିବା ବିଷୟ ଚିନ୍ତା କରୁଥାଏ, ସେତିକିବେଳେ ଦଳେ ଲୋକ ତାଙ୍କ ପାଖରେ ପହଞ୍ଚିଲେ। କହିଲେ, "ଆମେ ସୁନ୍ଦର ପାର୍କଟିଏ କରିଛୁ। ସେଇ ପାର୍କରେ ଗାନ୍ଧିଜୀଙ୍କର ମୂର୍ତ୍ତି ରଖିବାକୁ ଚାହୁଁଛୁ।" ସେ କହିଲେ, "ଠିକ୍ ଅଛି, ମୋ ସହିତ ଜଙ୍ଗଲକୁ ଆସନ୍ତୁ।" ସେମାନେ ଜଙ୍ଗଲରୁ ସେଇ ମୂର୍ତ୍ତିଟିକୁ ନେଇ ଆସିଲେ। ବର୍ତ୍ତମାନ ଚିନ୍ତା ପଡ଼ିଲା, କାହା ଉପରେ ମୂର୍ତ୍ତିଟି ରଖିବେ? ମୂର୍ତ୍ତିଶିଳ୍ପୀ କହିଲେ, "ସେହି ଜଙ୍ଗଲରେ ଆଉ ଗୋଟିଏ ସୁନ୍ଦର ପଥର ଅଛି। ତୁମେ ତା ଉପରେ ମୂର୍ତ୍ତିଟି ରଖିପାରିବ।" ପଥର ଅଣାଗଲା, ତା ଉପରେ ମୂର୍ତ୍ତି ରଖାଗଲା। ଅନେକ ଲୋକ ପାର୍କକୁ ବୁଲି ଆସନ୍ତି। କିଏ ସେଇ ପଥର ଉପରେ ଚଢ଼ି ମୂର୍ତ୍ତି ସହିତ ଫଟୋ ଉଠିଛି ତ କିଏ ପଥର ଉପରେ ଚଢ଼ି ମୂର୍ତ୍ତି ଉପରେ ଫୁଲମାଳ ପକେଇଛି। ଦିନେ ତଳେ ଥିବା ପଥର ମୂର୍ତ୍ତିକୁ ପଚାରିଲା, "ଆମେ ଦୁହେଁ ଏକା ଜଙ୍ଗଲରେ ଥିଲୁ, କିନ୍ତୁ ତୁମକୁ କେତେ ସମ୍ମାନ ମିଳୁଛି। ତୁମ ଉପରେ ଲୋକେ ଫୁଲମାଳ ପକାଉଛନ୍ତି, କିନ୍ତୁ ମୋତେ ପାଦରେ ଦଳି ପକାଉଛନ୍ତି।" ମୂର୍ତ୍ତି କହିଲା, "ଯଦି ସେଦିନ ଟିକିଏ ହାତୁଡ଼ିର ପ୍ରହାର ସହିଯାଇଥାନ୍ତ, ତେବେ ତୁମେ ମଧ୍ୟ ସମ୍ମାନ ପାଇଥାନ୍ତ।" ହଁ ପ୍ରିୟ ବନ୍ଧୁ, ଜୀବନରେ ଦୁଃଖ କଷ୍ଟ ମଧ୍ୟ ଦେଇ ପ୍ରଭୁ ଆମକୁ ଉଚ୍ଚ ସ୍ତରକୁ ନେବାକୁ ଚାହାନ୍ତି। କିନ୍ତୁ ଆମେ ଦୁଃଖ କଷ୍ଟ ମଧ୍ୟ ଦେଇ ଯିବାକୁ ଚାହିଁନଥାଉ। ଏଣୁ ଜୀବନରେ ପରିବର୍ତ୍ତନ ମଧ୍ୟ ଦେଖାଦେଇ ନଥାଏ, ସେଇ ଅବସ୍ଥାରେ ହିଁ ରହିଯାଇଥାଉ। ଏଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏଇ କଥା କହନ୍ତି, "ଯେଉଁ ଲୋକ ପରୀକ୍ଷା ସହ୍ୟ କରେ, ସେ ଧନ୍ୟ। କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ମୁକୁଟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ ହେବ।"